ଚାଲ ରେ ଖେଳିବା ଚାଲ ରେ ଚାଲ ଖେଳିଯିବା। ଏ ସମଦି ଛୁଟ ହେଇଛି କେମ୍ପା କେନି ଖେଳିଆରି ତମେ ଜବରଦସ୍ତି କର ଆମେ କେନି ଖେଳି ପାରିବେ ହାତ କେମ୍ପା ଲଗ କର ଆଉ ଯା ଛୁଟା ମେଣ୍ଟା ହେଲେ ଗୋଟେ ଗେମ୍ ଖେଳିଯିବା ଚାଲ ଉଡେ ଖେଳିଯିବା ବୋଲେ ଯେ କଣ ତମେ ରିକ୍ ବୁଝିବ ନା ଶହେ ଆଠ ବେକାର ଅଛି। ହଁ ଶହେ ଆଠ କଣ କି କର ମୋବାଇଲ ନାହିଁ ମୋଠି ଆମେ ମାରିବୁ ମୋବାଇଲ। ଟୁକରି କଥା ହଉଛି ଏତେ କେମିତି କରବା କେମିତି କରବା କହୁଛ ହେଲେ ଚାଲ ଗୋଟେ ଗେମ୍ ଲାଗି ପଡିବା ଯିବା ଚାଲ ଯିବା ଚାଲ ତମେ ଧୀରେ ଜୋରେ କର ପୁରା ବ୍ରୋ ଯିବା ବ୍ରୋ ମୁଁ ଟିକେ ବସିଛି ପୁରା ମାଣ୍ଡୁ କଲ୍ କରିଛି ଆରେ ଚାଲ ରେ ବାବୁ मिला आज आके हाने पकावा काटी पकावा हानी भी आगे बाबू रे ई गछ काटी मतर जस्मिन तेल मिसे मतर तोर मूड तेन लगाले तोर बाल आरी झापरा झापरा हबा बाबू रे बुझलु ना मु जेंदी कुले तेंदी करबू ए बाल भल हवा ठीक